ହ୍ୟାଲୋ, ହାଇ, ନମସ୍କାର। ଦେବାସ ୟୁଟ୍ୟୁବ୍ ଚ୍ୟାନେଲ୍ର କଥାରେ କଥାରେ ଶୋର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କାହାଣୀର ଶୀର୍ଷ ଅଲୋଡ଼ା ରତ୍ନ, ଭଏସ୍ ଦେବାଶିଷ, ଷ୍ଟୋରି ଶ୍ରଦ୍ଧାଞ୍ଜଳି ସେନାପତି, ମ୍ୟୁଜିକ୍ ସତ୍ୟ, ଆରେଞ୍ଜମେଣ୍ଟ ଫ୍ରେଣ୍ଡସ୍ ପ୍ରଡକ୍ସନ୍। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, like, comment, share and subscribe କରନ୍ତୁ। ସେଦିନ ଦଶହରା ଥାଏ। ପାଖରେ ଥିବା ଦୁର୍ଗା ମଣ୍ଡପକୁ ମୁଁ ମାଆଙ୍କ ଦର୍ଶନ ପାଇଁ ଯାଇଥିଲି। ମଣ୍ଡପରେ ପହଞ୍ଚିଛି ନା ନାହିଁ, ଗୋଟେ ଛୋଟ ଛୁଆର କଇଁ କଇଁ କାନ୍ଦ ମୋତେ ଅଧୀର କରିଦେଲା। ଜାଣିପାରୁନଥିଲି ଏ ଛୋଟ ଛୁଆର କାନ୍ଦିବାର ସ୍ୱର କେଉଁଠି ଶୁଭୁଛି। ମଣ୍ଡପ ପଛପଟେ ଚାନ୍ଦିନୀ ପାଖେ ଦେଖେ ତ 8 କି 9 ବର୍ଷର କୁନି ଝିଅଟେ କଇଁ କଇଁ ହେଇ କାନ୍ଦୁଛି। ଭାବିଲି, ଏ ମଣ୍ଡପ ଭିଡ଼ ଭିତରେ ସେ ତା ମା ବାପାଠୁ ଅଲଗା ହେଇଯାଇଛି। ତାକୁ କୋଳେଇ ଆଣି ଲୁହ ପୋଛି ସାଙ୍ଗରେ ଆଣିଲି। ମାଙ୍କ ପାଖେ ଭୋଗ ଲଗେଇ ତାକୁ ପାଖରେ ବସେଇ ଭୋଗ ଖାଇବାକୁ ଦେଲି। ସେ ଭୋଗ ଖାଇସାରିବା ପରେ କୁନି ଝିଅଟାର କାନ୍ଦ ବି ବନ୍ଦ ହୋଇଯାଇଥିଲା। ଭାବିଲି, ଏବେ ପଚାରି ବୁଝିବି ତାର କ'ଣ ହେଇଛି, ସେ କାନ୍ଦୁଥିଲା କାହିଁକି। ମୁଁ ସବୁ ପଚାରିବା ଆଗରୁ ସେ ମୋତେ କହୁଛି, "ଜାଣିଛନ୍ତି, ମୋ ବାପା ମାଙ୍କ କଥା ମୋର ବହୁତ ମନେ ପଡ଼ୁଛି।" ମୁଁ କହିଲି, "କେଉଁଠି ଅଛନ୍ତି ତୋ ବାପା ମା?" ପୁଣି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି କହୁଛି, "ମୋତେ ବୁଲେଇ ନେବେ କହି ଏଇଠି ଆଣି ଛାଡ଼ି ଚାଲି ଯାଇଛନ୍ତି।" ଏସବୁ ଶୁଣି ମନଟା କାହିଁ ଭଲ ଲାଗିଲାନି। ମୁଁ ଅତି ବ୍ୟସ୍ତ ହୋଇ ତାକୁ ପଚାରିଲି, "କ'ଣ?" ସେ କହିଲା, "ମୋର ଗୋଟେ କୁନି ଭଉଣୀଟେ ହେଇଛି। ମୋ ବାପା ମା ତାକୁ ନେଇ ବେଶ ଖୁସିରେ ଅଛନ୍ତି। ହେଲେ ମୋ ଜେଜେମା ବୋଉକୁ ସବୁଦିନ ଗାଳି କରୁଛି। କହୁଛି, ତୁ ଅଲକ୍ଷଣୀ, ତୁ ଦୁଇ ଦୁଇଟା ଝିଅ ଜନ୍ମ କରିଛୁ, ପୁଅ ତ କୋଳରେ ନାହିଁ। ଏମିତି ବହୁତ କିଛି କହି ମୋ ବୋଉକୁ ସବୁଦିନ ମାରେ। ବାପା ଯଦି କିଛି ଜେଜେମାଙ୍କୁ କୁହନ୍ତି, ସିଏ ବାପାଙ୍କୁ କୁହେ ମାଇପ ବୋଲା। ଥରେ ଥରେ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରେ। ଜାଣିଛ, ମୋ ବୋଉ ସବୁଦିନ ରାତିରେ ଗୁମୁରି ଗୁମୁରି କାନ୍ଦେ। ମୁଁ ଯେବେ ପଚାରେ, ମୋତେ କିଛି କୁହେନି, ହେଲେ ମୁଁ ସବୁ ଜାଣିଥାଏ। ଦିନେ ରାତିରେ ମୋ ବାପା ବୋଉ ଦୁହେଁ ମୋ କୁନି ଭଉଣୀକି ମାରିଦେବାକୁ ନିଷ୍ପତ୍ତି ନେଲେ। ହେଲେ ମୁଁ ସବୁ ଏ କଥା ଶୁଣିଦେଲି ଆଉ ବାପା ବୋଉକୁ କହିଲି, ତାକୁ ମାରନି, ସେ ତ ନିରୀହ, ସେ ଦୁନିଆ ଦେଖୁ, ତୁମ ସ୍ନେହ ମମତା ପାଉ। ମତେ ନେଇ ତମେ କୋଉଠି ଗୋଟେ ଅଜଣା ଜାଗାରେ ଛାଡ଼ିଦିଅ, ମୁଁ ସେଠି ଭିକ ମାଗି ଚଳିଯିବି। ଜେଜେମା ହୁଏତ ଗୋଟେ ଝିଅ ଦେଖି ବୋଧ ହୁଏ ସେ ଖୁସି ହବ ଆଉ ମୋ ବୋଉକୁ ମାରିବନି। ମୋର ଏକଥା ଶୁଣି ମୋ ବାପା ବୋଉ ଦୁହେଁ ବହୁତ କାନ୍ଦିଲେ ଆଉ ଶେଷରେ ମୋତେ ଛାଡ଼ିଦେବାକୁ ନିଷ୍ପତ୍ତି ନେଲେ। ସେଥିପାଇଁ ମୋତେ ଆଣି ଏଠି ଛାଡ଼ି ଚାଲି ଯାଇଛନ୍ତି।" ଏକଥା ଶୁଣି ମୋ ଆଖି ବି ଲୁହରେ ଭିଜି ସାରିଥିଲା। 8 କି 9 ବର୍ଷର କୁନି ଝିଅର ଏତେ ବଡ଼ ଚିନ୍ତାଧାରା! ମନରେ ଆସିଲା, ଧିକ୍ ଏ ମଣିଷ ପଣିଆ ଆଉ ଏ ସମାଜ ଉପରେ ମୋତେ ଘୃଣା ଆସିଲା। ସତରେ କ'ଣ ନାରୀଟିଏ ଆଉ ଏକ ନାରୀକୁ ଏତେ ଯାତନା ଦିଏ? ସେ ବି ତ ଗୋଟେ ନାରୀ, ଆଉ ଗୋଟେ ନାରୀକି କେମିତି କଷ୍ଟ ଦେଇପାରୁଛି? ବାରେ ଦୁନିଆ ବା! ଆଜି ବି ଝିଅଟିଏ କାହାକୁ ଲୋଡ଼ା ନାହିଁ, ହେଲେ ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କୁ ଦରକାର। ଶେଷରେ ଆପଣମାନଙ୍କୁ ଗୋଟେ କଥା ପଚାରିବି, ଏଠି ଦୋଷ କାହାର? ସେ ନିରୀହ ଝିଅର, ନା ତା କଥାରେ ତାକୁ ଛାଡ଼ି ଚାଲି ଯାଇଥିବା ବାପା ମାର, ନା ତା ଜେଜେମାର, ନା ଏ ବିବେକହୀନ ସମାଜର? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏହି କାହାଣୀଟି ଆପଣଙ୍କ ମନକୁ ଛୁଇଁଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।